So, hello everyone. So, welcome to my first vlog. My name Kartik. अब इंग्लिश कोई भी नहीं बहुत किसी इंग्लिश है वाला बाकी स्वागत करती हूँ फास्ट ब्लॉग को तो मुझे ଏବେ ଅଛି ହଷ୍ଟେଲରେ ଘରେ କାଲି ଥିଲି ଆଉ କାଲି ପଳେଇ ଆସିଲି ତ ଏବେ ସବୁ ସାଙ୍ଗମାନେ ମୋର ଶୋଇଛନ୍ତି ସେଠି ଗୋଟେ ସାଙ୍ଗ ମୋବାଇଲ ଚଲାଉଛି ଆଉ ଏପଟରେ ଗୋଟେ ସାଙ୍ଗ ସେ ବି ଶୋଇଛି ଟାଇମ୍ ଏବେ ହେଲାଣି 9:21 ଆଉ ଆମ ହଷ୍ଟେଲରେ ତ 9:21 ମାନେ ଘର 6ଟା ମାନେ ଘରେ ଯୋଉଟା 6ଟା ଆମର ଏଠି 9:21 9:21 10ଟା 10:30 ବାସ୍ ଏମିତି ଆଉ କଣ କରିବା ହଷ୍ଟେଲ ଲାଇଫ ତ ଏମିତି ଘର ବାପା ମା ଥିଲେ ଜଲ୍ଦି ଉଠେଇ ଦେଇଥାନ୍ତେ ଆଉ ତ ଏବେ ଆମେ ଉଠିକି ସମସ୍ତେ ଉଠିବା ଆଉ ଠିକ ଡ୍ରେସ୍ ଫ୍ରେସ୍ ତ ପିନ୍ଧିଯା ବାକି ଯିବା ଦାନ୍ତ ଘଷି ଖାଇବା ବାହାରୁ କିଛି ଖାଇବା ଆଣିବା ପାଇଁ ଯିବା ତ ଯିବା ଆଉ ତ ଏବେ ଆମର ଦାନ୍ତ ଘଷା କାର୍ଯ୍ୟକ୍ରମ ସରିଯାଇଛି ତ ଏବେ ସବୁ କାଟି କୁଟାକି ଖାଇବା ଏଇଟା ନୂଆ ଆଣିଥିଲି ଆଜିରେ ବି ତ ଖାଇସାରି ଷ୍ଟାର୍ଟ କରିବା ବ୍ଲଗ୍ ତ ଏବେ ରିଲ୍ସ କରିବା ପାଇଁ ଯିବା ଆଉ ସାଇକେଲ ଛିଡ଼ା ହେଇଛି ସାଇକେଲ ନେଇକି ଯିବା ସାଙ୍ଗଟା ଯାଇଛି ଡାକିବା ପାଇଁ ତ ସେ ଆସିଲେ ଯିବା ଆଉ ସବୁ ଖବର କ'ଣ ଭଲ ଏଇ ଖାଇବା ପାଇଁ ଏବେ 10ଟା ହେଲାନି ଏବେ ଖାଇବୁ ନା ତ ଦେଖିପାରୁଥିବେ ହଷ୍ଟେଲ ଲାଇଫର ସମସ୍ତଙ୍କ ଏମିତି 10ଟା ବେଳେ ଉଠିକି ଖାଇବେ ପୁଣି କ୍ଲାସ୍ ଦିନ 2ଟା ବେଳେ କାହାର 6ଟା ବେଳେ କାହାର 9ଟା ବେଳେ ତ ମୋର ତ ଦିନ 2ଟା ବେଳେ କ୍ଲାସ୍ ସେଥିପାଇଁ ମୁଁ ଦିନ ସାରା ଟିକେ ବୁଲାବୁଲି କରେ ଆଉ ଲେଖାଲେଖି ବହୁତ କରେ ତ ଏବେ ଆମେ କଷ୍ଟ୍ୟୁମ୍ ରେଡି ହେଇ ଚାଲି ଆସିଲୁ ଏବେ ସେ ସାଙ୍ଗଟା ମୁଁ ଯାଉଛେ ଆଉ ବାକି ରିଲ୍ସ ସ୍ପଟକୁ ଯିବା ଘଣ୍ଟେ ଭିତରେ କେତେଟା ରିଲ୍ ମାରି ହବ ଦେଖିବା କାହିଁକିନା ସେ ଘଣ୍ଟେ ଭିତରେ ସେ ବାଇକ୍ କୋଉଠି ଯିବେ ଗୋଟେ ତ ବହୁତ ଜଲ୍ଦି ଆମକୁ ଆସିବା ପାଇଁ ପଡ଼ିବ ସାଇକେଲ ମାରି ଚାଲିଛେ ଆଉ ଆମର ଦିଟା ସାଙ୍ଗ ଆଗୁଆ ପଳେଇଲେନି ହଉଛି କସନରେ ଆମେ ପହଞ୍ଚିଗଲୁ ଆଉ ସେମାନେ କୁଆଡ଼େ ଗଲେ ହଁ ଭାଇ ଛିଡ଼ା ହେଇଛନ୍ତି ସେଠି ଦେଖିପାରୁଥିବେ ରିଲ୍ସ କରିବା ହଁ ଭାଇ ପୁରା ରେଡି ପୁରା ତମ କଷ୍ଟ୍ୟୁମର ଆଜି କେତେଟା ରିଲ୍ ମାରିବ ହଉ ହଉ ଠିକ ଅଛି ଏମିତି ଆଉ ଟିକେ ଷ୍ଟାଇଲ ମାରିଦେବା କଥା ଆଉ ଭାଇ ଚଷମା ଦେଲେ ମତେ ଟିକେ ପିନ୍ଧିବା ପାଇଁ ଆଉ ରିଲ୍ସ କଲାବେଳେ ପୁଣି ନେଇନେବେ ନା ଭାଇ ନେଇନେବା ମୁଁ ଜାଣିଛି ଭାଇ ଟିକେ ପିନ୍ଧିକି ଟିକେ ଷ୍ଟାଇଲ ଟିକେ ମାରିଦିଆ ଆଉ ଭାଇ ତମେ କୋଉ ରିଲ୍ ଟା କାଢିଲ ବାହାର କର ରିଲ୍ସ ଫିଲ୍ ଏବେ କାଢା ହେଇନି ବାହାର କରାହବ ଆଉ ତ କେମିତି ଲାଗୁଛି ଆମର ଏଇ ଲୋକେସନ ଟା ହଁ ସେଠି ହବ ସେଠି ଲୋକେସନ ଟା ସେଠି ଅଛି ବହୁତ ବଢିଆ କି ଆଉ ଦେଖାଯାଉ କଣ ହଉଛି ଭାଇକୁ ପୁରା ଫୁଲ ସପୋର୍ଟ କର ହଁ ଦେଖାଯାଉନି ଚଷମାରେ ଜଲ୍ଦି ରିଲ୍ ଛାଡ ତ ୟାର ଏବେ ରିଲ୍ ଚାଲିଛି ତ ୟା ପରେ ଚଷମା ମୁଁ ନେବି ମୋ ଡ୍ରେସ୍ ପିନ୍ଧି ରିଲ୍ କରି ଦେଖିପାରୁଥିବେ ତାପରେ ମୁଁ ରିଲ୍ସ କରିବି 2ଟା ବନ୍ଦରୁ ତାପରେ ଦେଖିବା କଣ ହଉଛି ତାପରେ ଏଠୁ ଯିବା ହଷ୍ଟେଲ ଯିବା ଖାଇବା ପୁଣି ଗାଧେଇକି ଖାଇବା ତାପରେ ପୁଣି କ୍ଲାସ୍ ଅଛି ମୋର ସରିଗଲା ଗୋଟେ ବାକି ୟାର ଆଉ ଗୋଟେ ଡ୍ରେସ୍ ପିନ୍ଧି ଚାଲି ଆସିଲେ ଆଉ ଗୋଟେ କରିବ ହଉ ଯେତେ କରିବ କର ଗୋଟେ ତ ଗଛ ପାଇଛ ଯାହା ଗୋଟେ ଲୋକେସନ କରିଯାଅ ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧି ଚାଲି ଆସିଲେନି ଆଉ ଗୋଟେ ଭିଡ଼ିଓ କରିବ ଇଏ ଆଜି ହଷ୍ଟେଲକୁ ଯାଇ ଦବନି ସବୁ ଇଏ ଗଲା ସରିଯାଇଛି ଇଏ ଆଜି ଯିବା ପାଇଁ ଦବନି ହଷ୍ଟେଲ ଆଉ ଡ୍ରେସ୍ ପୁଣି ତାପରେ ପିନ୍ଧିବେ କି ଆଉ ଗୋଟେ 12ଟା ହେଲାନି ଜଲ୍ଦି ସାରୁନି ସେଥିରେ ମତେ କ୍ୟାମେରାମ୍ୟାନ୍ ବନେଇଦେଲେ ଦେଖାଯାଉ କଣ ହଉଛି ହେଲା ଖାଲି ଫ୍ରେମ୍ ରଖାନି ତ ହଁ ଭାଇ ସାଉଣ୍ଡ କମା ଏତେ ଜଲ୍ଦି ପାରୁନୁ फिर तेरी छाँव है अपनी हर सांस तुझे पे दूं लुटा रग रग में तू जर्रे जर्रे में तू नस नस में तू कतरे कतरे में तू तुझ में हूँ मैं मुझ में बसी है तू खाओ पूरी है गुजर पूरा है आसमां पूरी है तो सेटू रील्स को आसी बहुत लेट होइतला सेति आ वीडियो कर नथली आ मोबाइल भी 3% चार्ज थिला तो आसिया बेले भी ना वीडियो करि पाली ना पुनी गाधे खाइला बेले भी गोटे वीडियो करि पालेनी तो एबे 2टा हे गलानी तो हमें क्लास जाउ जे हमें आरो हमरो मुन्ना आ मु आरो फिटर मोरा मोर तो इलेक्ट्रिशियन आ तांकर अलगा ड्रेस देखि तो ये हमरो नियम अनुसार ड्रेस पिंदी नांती जाकी तांकर सेफ्टी शू भी नहीं आ मु पूरा फुल प्रॉपर सेफ्टी जाईची बाकी देखा जाऊ क्लास रे आज पण हमर सार कोन बाडेइबे कारण हम 2 दिन पूरा पूरी छुट्टी नेतली
ଆଉ ଜଣେଇଥିଲି ବା ସାର୍ ଯିବା ପାଇଁ ମନା କରୁଥିଲେ କିନ୍ତୁ ମୁଁ ପଳେଇ ଯାଇଥିଲି। ତ ଆଜି ମୋର ବାଜିବ ଆଉ ଗୋଟେ ଯାହା ହବ ଦେଖିବା। ଭଗବାନଙ୍କୁ ଡାକୁଛି କିଛି ନ ହଉ। ହଉ ତ ଏବେ କ୍ଲାସ୍ ସରିଗଲା ଆଉ ଆମେ ଯାଉଛୁ ଆମ ରୁମ୍କୁ। ବାକି ଯୋଉ ମାଡ଼ ହବାର ଥିଲା ଆଉ ସେ ପାଇଁ ମାଡ଼ ହେଲାନି କିନ୍ତୁ ମାଡ଼ ହେଲା କିଛି ଅଲଗା କାରଣ ପାଇଁ। ଯେଇ ବାଟେ ହେଲେ ମାଡ଼ ଖାଇବା କିଛି ଅସୁବିଧା ନାହିଁ। ଯଦି ଛୁଟି ପାଇଁ ମାଡ଼ ହେଲାନି ବାସ୍ ଖାଲି ବୁଝେଇ ଦେଲେ ସାର୍ ଆଗରେ ରୁହେ କି। ବାକି ମୋ ମୋବାଇଲ ଚେକ୍ କରୁଥିଲେ ଗେମ୍ ଡାଉନଲୋଡ୍ ଥିଲା ଫ୍ରି ଫାୟାର। ତାପରେ ଯୋଉ ମାଡ଼ର ବୃଷ୍ଟି ହେଇଗଲା। ହଉ ଛାଡ଼ ସେ ମାଡ଼ ସହିଯିବା ଟିକେ ଖାଲି। ଆଉ ଏବେ ଯାଇକି ପୁଣି ଘଣ୍ଟେ ପରେ ପୁଣି ଆଡ଼େ ଆସିବା କ୍ଲାସ୍କୁ ରାତି 9:30 ଯା। ଆଉ ସାର୍ ଥିବା ଅବସ୍ଥା ତ ମୁଁ ଭିଡ଼ିଓ କରିପାରିବିନି ନହେଲେ ଭିଡ଼ିଓଟା କରିଦିଅନ୍ତି। ଆଉ ବାକି ଆଙ୍କର ମୁଡ୍ ଖରାପ ଅଛି ଯାଇକି ଦୋକାନ ବାଲା ସାଙ୍ଗେ ଝଗଡ଼ା ଲଗି ଯାଇଛନ୍ତି ଏମିତି ଫଟୋ ଉଠେଇବା। ହଉ ତ ପୁଣି ରେଡ଼ି ହେଇକି ଆମେ ଗଲୁ ଏବେ କ୍ଲାସ୍। ଆମେ ମାନେ ମୁଁ ଗଲି ଆଉ ସବୁ ତମେ ଛାଡ଼ିକି ପଳେଇଛନ୍ତି ବିକଜ ମୁଁ ଟିକେ ଏମିତି ସୁ ଫୁ ପିନ୍ଧୁଥିଲି ଆଉ ଟିକେ ଯାଇଥିଲି ବାହାରକୁ ଆଉ ଏମିତି କିଛି ଆଣି ଖାଇବା ପାଇଁ। କ୍ଲାସ୍ ଯିବା ପୁଣି 9:30 ବେଳକୁ ଆସିବା। କ୍ଲାସ୍ ସରିଗଲା ଏବେ ରୁମ୍କୁ ଯିବା କ'ଣ ଦିଟା ଖାଇ ଦେଇକି ଶୋଇପଡ଼ିବା। ତାପରେ ପୁଣି କାଲି ସକାଳୁ ପୁଣି ଉଠିକି ପୁଣି ବହୁତ ବେପାର ଅଛି। ଆମର ତ ଏମିତିରେ ନିଦ ଭାଙ୍ଗି 10ଟା ବେଳେ। ଆଉ ଯାହା ହଉ ଦେଖିବା କେତେବେଳେ କାଲି ଭାଙ୍ଗୁଛି। ଭାବୁଛି ବହୁତ ଜଲ୍ଦି ଭାଙ୍ଗି ଯିବ କାରଣ କାଲି ଗୋଟେ ଜାଗାକୁ ଯିବାର ଅଛି ଆଉ ସାଙ୍ଗଟା ପାଖକୁ। ଆଉ ତା ସହିତ କିଛି କଥାବାର୍ତ୍ତା କରିବାର ଅଛି। ବହୁତ ଦିନର ସାଙ୍ଗ ସେ ଦେଖା ହେଲା କାଲି କହିଲା କି ତୁ କାଲି ଆସିବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି ଗୋଟେ ଦିନ ଆଜି ଡ୍ରପ୍ କରି କାଲି ଯିବି। ତ ଦେଖାଯାଉ ଖାଇବାର କ'ଣ ହେଇଛି ଆଜି। ସେଇ ତ ଖରାପ ତରକାରୀ ହେଇଥିବ ଡେଲି ଯେମିତି ହୁଏ। ତ ଏବେ ଶୋଇଯିବା ରାତି ବହୁତ ହେଲାନି ଆଉ ଶୋଇଯିବା। ତ ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ ଗୁଡ୍ ନାଇଟ୍।